ପ୍ରଭୁଙ୍କୁ ଉପହାର ନଦେବା ପର୍ଯ୍ୟନ୍ତ ଛିଣ୍ଡା ସିସା ଖାଇବ ନାହିଁ। ଲେବିୟ 23:14। ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ ନ କରିବାରୁ ସେମାନେ ଇଜିପ୍ତରୁ ଇସ୍ରାଏଲ ଦେଶକୁ ଯାତ୍ରା କରିବା ପାଇଁ 40 ବର୍ଷ ଲାଗିଲା। ଏହି 40 ବର୍ଷ ମଧ୍ୟରେ ପ୍ରଭୁ ସେମାନଙ୍କୁ ପାଣି ପିଇବାକୁ ଦେଲେ, ମାଂସ ଖାଇବାକୁ ଦେଲେ, ଆଉ ସ୍ୱର୍ଗରୁ ମାନ୍ନା ଖାଇବାକୁ ଦେଲେ। ପ୍ରତିଦିନ ସକାଳେ ସେହି ମାନ୍ନା ପଡ଼ୁଥିଲା ଆଉ ସେମାନେ ଗୋଟିଏ ଦିନ ପାଇଁ ହିଁ ମାନ୍ନା ସଂଗ୍ରହ କରୁଥିଲେ। ଶୁକ୍ରବାର ଦିନ ସେମାନେ 2 ଦିନ ପାଇଁ ସଂଗ୍ରହ କରୁଥିଲେ, ଶୁକ୍ରବାର ପାଇଁ ଆଉ ଶନିବାର ପାଇଁ, କାରଣ ଶନିବାର ଥିଲା ସେମାନଙ୍କର 7ମ ଦିନ ଅର୍ଥାତ୍ ସାବତ ପ୍ରଭୁଙ୍କର ଦିନ ଥିଲା। ସେଥିପାଇଁ ସେହିଦିନ ସେମାନେ 2 ଦିନ ପାଇଁ ମାନ୍ନା ସଂଗ୍ରହ କରୁଥିଲେ। ତଥାପି ପ୍ରଭୁ ସେମାନଙ୍କୁ କହୁଅଛନ୍ତି ଯେ ପ୍ରଭୁଙ୍କ ଉପହାର ନ ଦେବା ପର୍ଯ୍ୟନ୍ତ ଛିଣ୍ଡା ସିସା ଖାଇବ ନାହିଁ।